ରବି ଚାଲିଗଲା। ରବି କହିଲେ ରବି ନାରାୟଣ ପଟ୍ଟନାୟକ, ଯାହାକୁ ପୁରୀର ଅଧ୍ୟାଧିକ ଲୋକ ଜାଣିଥିବେ ରବି ପଟ୍ଟନାୟକ ବୋଲି। ରବି ପଟ୍ଟନାୟକ 1954 ମସିହାରେ ପୁରୀ ମାର୍କଣ୍ଡେଶ୍ୱର ସାହିରେ ଜନ୍ମଗ୍ରହଣ କରିଥିଲା। ତାଙ୍କର ପିତା ଶ୍ରୀଯୁକ୍ତ କାଶୀନାଥ ପଟ୍ଟନାୟକ ଏବଂ ମାତା ଶ୍ରୀମତୀ ବିଷ୍ଣୁବୀରା ପଟ୍ଟନାୟକ। ତାଙ୍କର 5ଟି ସନ୍ତାନ ଥିଲେ, 3ଟି ଝିଅ, ଯୋଡ଼ିଏ ପୁଅ। ରବି ହେଉଛି ବଡ଼ ପୁଅ। ଉପରେ 3 ଭଉଣୀ, ତା ତଳେ ରବି, ତା ତଳେ ତାର ସାନ ଭାଇ ଦେବୁଲି। ରବି ପ୍ରଥମେ ତାର ସାହିର ଯେଉଁ ପ୍ରାଇମେରୀ ସ୍କୁଲ ଅଛି ସେଥିରେ ଅଧ୍ୟୟନ ସାରି ପୁରୀ ଗଦାଧର ହାଇସ୍କୁଲରେ କିଛି ଦିନ ପଢ଼ିଲା। ଗଦାଧର ହାଇସ୍କୁଲରୁ ବାଲିସାହି ସ୍ଥିତ ପୁରୀ ମ୍ୟୁନିସିପାଲ ହାଇସ୍କୁଲରେ ନବମ, ଦଶମ, ଏକାଦଶ ପଢ଼ି 1971 ମସିହାରେ ମାଟ୍ରିକ ପାସ୍ କଲା। ତାପରେ ପୁରୀ ACS college evening କଲେଜରେ BA pass କଲା। ଏ ପାଠ ପଢ଼ିବା ସମୟରେ ସିଏ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ସହିତ ଜଡ଼ିତ ଥିଲା। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ କରି ସାହିରେ ତଥା ପୁରୀରେ ଅତି ନାମଜାଦା ଲୋକ ହିସାବରେ ଧରାଯାଉଥିଲା। ତାର ବହୁତ ଗୁଡ଼ିଏ ନାଟକ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ପ୍ରଦର୍ଶିତ ହୋଇଥିଲା। ସିଏ ପାଠ ପଢ଼ି ସାରିଲା ପରେ ଚାକିରି କରିବା ପାଇଁ ତାର ଆଦୌ ଉତ୍ସାହ ନଥିଲା। ତାଙ୍କର ବାପା କାଶୀନାଥ ପଟ୍ଟନାୟକ ପୁରୀ ମ୍ୟୁନିସିପାଲିଟି ଅଫିସରେ ଚାକିରି କରୁଥିଲେ। ଏଇ ତାଙ୍କର ବଂଶଧର ଖୋର୍ଦ୍ଧାର ଗୋଳବାଇ ଅଞ୍ଚଳରେ ଅଛନ୍ତି। ସେଇ ପଟ୍ଟନାୟକ ପରିବାରରେ ପଠାଣି ସାହିତ୍ୟିକ ପଠାଣି ପଟ୍ଟନାୟକ, ଆଡ଼ଭୋକେଟ୍ ଜେନେରାଲ ଜଗନ୍ନାଥ ପଟ୍ଟନାୟକ ଥିଲେ। ସେମାନେ ସେଇ ପରିବାରର ଲୋକ। ଏଇ କାଶୀନାଥ ପଟ୍ଟନାୟକ ହେଉଛନ୍ତି ସେ ପରିବାରର। ସିଏ ପଠାଣି ପଟ୍ଟନାୟକର ଦାଦା ଏବଂ ଜଗନ୍ନାଥ ପଟ୍ଟନାୟକଙ୍କର ମଧ୍ୟ ଦାଦା ଥିଲେ। ସେ ଅତି ଧର୍ମପରାୟଣ ବ୍ୟକ୍ତି। କାଶୀନାଥ ପଟ୍ଟନାୟକ ସଦାବେଳେ ମଙ୍ଗଳ ଆଳତୀ ଦେଖିବାକୁ ପୁରୀ ଜଗନ୍ନାଥ ମନ୍ଦିର ଯାଆନ୍ତି। ତାଙ୍କର ସ୍ତ୍ରୀ ବିଷ୍ଣୁପ୍ରିୟା ପଟ୍ଟନାୟକ ଜଗନ୍ନାଥଙ୍କ ପ୍ରତି ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଥିଲେ। ଧର୍ମ ଉପରେ ସେମାନେ ନିର୍ଭର କରୁଥିଲେ, ଅତି ସାଦାସିଧା ଜୀବନଯାପନ କରୁଥିଲେ। ତେଣୁ ସେମାନେ ଚାହୁଁଥିଲେ ତାଙ୍କର ପୁଅ ରବି BA pass କରିସାରିଲା ପରେ କୌଣସି ଏକ ସରକାରୀ ଚାକିରି କରିବା ପାଇଁ। କିନ୍ତୁ ରବିର ବହୁତ ବଡ଼ ଆଶା ଥିଲା। ତେଣୁ ସିଏ ଗୋଟେ କୁଣ୍ଢେଇ ଫ୍ୟାକ୍ଟ୍ରି କରିଲା। ପୁରୀର ବାଲିଘାଟ ପାଖରେ ଗୋଟିଏ କୁଣ୍ଢେଇ ଫ୍ୟାକ୍ଟ୍ରି କଲା। କୁଣ୍ଢେଇ ଫ୍ୟାକ୍ଟ୍ରି ଯେଉଁ କରିଲା, ସେ ନିଜେ ତାର ଡିଜାଇନ୍ କରେ, କ୍ୱାଲିଟି ଜିନିଷ ତିଆରି କରେ ଏବଂ ଶସ୍ତାରେ ବିକ୍ରି କରେ। ତାଦ୍ୱାରା କିଛି ଅବଶ୍ୟ ଲାଭ ହେଲା ଏବଂ ସେ ଲାଭରେ ପୁଣି ଗୋଟେ ବ୍ରହ୍ମଗିରିରେ ଗୋଟେ କାରଖାନା ତିଆରି କଲା। ସେଠି ଏ ଯେଉଁ କାଠ ଉପକରଣ, ଘର ଉପକରଣ ସବୁ କାଠରେ ନିର୍ମିତ ତିଆରି କଲା, ଭଲ ରୋଜଗାର କଲା। ଯେତେବେଳେ ସେ ରୋଜଗାର କରି ଗୋଟେ ବଡ଼ ଜୀବନକୁ ଉପଭୋଗ କରିବା ପାଇଁ ଯେତେବେଳେ ସମୟ ଆସିଲା, ସେ ତାର ମତ ପରିବର୍ତ୍ତନ କଲା। ସେ ତା ପୂର୍ବରୁ କବିତା ପଟ୍ଟନାୟକ ଜଣେ ଶିକ୍ଷୟିତ୍ରୀଙ୍କୁ ବିବାହ କରିଥିଲା। ପଇସା ଆସିଲା ଯେତେବେଳେ, ଯେତେବେଳେ ତାର ଆହୁରି ଉପରକୁ ଉଠିବାର ଇଚ୍ଛା ଥିଲା, କିନ୍ତୁ ତାର ମତି ପରିବର୍ତ୍ତନ କରି ବ୍ରହ୍ମଗିରିର କାରଖାନାଟିକୁ ବିକ୍ରି କରିଦେଲା ଏବଂ ସେଇ ପଇସାରେ ପୁରୀରେ ବାଲିଘାଟରେ ଯେଉଁ ମନ୍ଦିର ଥିଲା, ସେ ମନ୍ଦିର, ସେ ଫ୍ୟାକ୍ଟ୍ରି ଥିଲା, ସେ ଫ୍ୟାକ୍ଟ୍ରିକି ଗୋଟେ ମନ୍ଦିରରେ ପରିଣତ କରିଦେଲା। ସେ ମନ୍ଦିରରେ ଶିରିଡ଼ି ସାଇବାବାଙ୍କର ମୂର୍ତ୍ତି ରଖି ପୂଜା କଲା। ତାଙ୍କ ଛଡ଼ା ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ମୂର୍ତ୍ତି ରଖିକରି ପୂଜା କଲା। ସେ ଟୋଟାଲି ଶିରିଡ଼ି ସାଇ ବାବାଙ୍କର ଦର୍ଶନରେ ଅନୁପ୍ରାଣିତ ହୋଇ ତାର ସେ ଧର୍ମ ରାସ୍ତାରେ ସେ ଚାଲିଗଲା। ଆଉ ତାର ଶିଳ୍ପ ଗୁଡ଼ିକୁ ବନ୍ଦ କରିଦେଇ ଧର୍ମ ରାସ୍ତାରେ ସେ ଚାଲିଲା। ସେ ପ୍ରତିଦିନ ସକାଳେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦେଖିବାକୁ ଯାଏ, ସନ୍ଧ୍ୟାବେଳେ ବି ଯାଏ ଯେତେବେଳେ ପୁରୀରେ ଥାଏ। ତା ଛଡ଼ା ସେ ଭାରତର ସମସ୍ତ ତୀର୍ଥ ଅଞ୍ଚଳ 2 ବାର 3 ବାର ଦର୍ଶନ କରିଛି। ଚାରିଧାମ ଯାଇକରି ଦର୍ଶନ କରିଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବି ଦର୍ଶନ କରିଛି, ନେପାଳକୁ ଯାଇଛି, ପଶୁପତିନାଥଙ୍କର ଦର୍ଶନ କରିଛି। ଯେଉଁ କଷ୍ଟ କାମ ଅମରନାଥ ହେଲା, କେଦାରନାଥ, ବଦ୍ରିନାଥ ଯେଉଁ ଅଛନ୍ତି, ସେ ଜାଗାକୁ ମଧ୍ୟ ସେ ଯାଇ ସବୁ ଦର୍ଶନ କରିଛି। ସେ ଦର୍ଶନ କରିସାରିଲା ପରେ ଅନେକ ତା'ର ବନ୍ଧୁବାନ୍ଧବ, ସାଙ୍ଗ ସୁଖ ପୁରୀ ସହରରୁ ନେଇକିରି ସମସ୍ତଙ୍କୁ ନେଇକିରି ସେ ମନ୍ଦିର ବା ଭାରତର ଯେଉଁ ତୀର୍ଥସ୍ଥଳୀ ଅଛି ସବୁ ମନ୍ଦିରକୁ ନେଇକିରି ସେମାନଙ୍କୁ ଦର୍ଶନ କରାଇଛି। କିଏ ଯଦି ପଇସା ଦେଲା ଦେଲା, ନହେଲେ ନିଜ ହାତରୁ ପଇସା ଦେଇକିରି ତା'ର ବନ୍ଧୁବାନ୍ଧବ, ସାଙ୍ଗ ସୁଖ ଯିଏ କହିଲା ଦର୍ଶନ କରିବା ପାଇଁ ତାଙ୍କୁ ନେଇକିରି ସେମାନଙ୍କୁ ଦର୍ଶନ କରାଇଲା। ପୁରା ଧର୍ମ ରାସ୍ତାରେ ସେ ଚାଲିଗଲା। ଆଉ ମନ୍ଦିର ଯେଉଁଠି ତିଆରି କଲା ସେଠି ବିଭିନ୍ନ ସମୟରେ ଅନ୍ନପ୍ରସାଦ ତିଆରି କରି ଗରିବମାନଙ୍କୁ ବାଣ୍ଟିଲା, ସାଙ୍ଗ ସୁଖମାନଙ୍କୁ ବାଣ୍ଟିଲା ଏବଂ ଭୋଗରାଗ ସବୁ। ଆଜିକାଲି ମନ୍ଦିର ଚଳେଇବା କେତେ କଷ୍ଟ, କିନ୍ତୁ ସବୁ ସେ ସହିକିରି ନିଜ ମୁଣ୍ଡରେ ବୋଝ କରିକିରି ସବୁ ସେ ନିଜେ ସମ୍ଭାଳୁଥିଲା। ଗୋଟେ ମନ୍ଦିର ସମ୍ଭାଳିବା କେତେ କଷ୍ଟ, ଯିଏ କରିଥିବ ସେ ଜାଣିଛି। ବଡ଼ କଷ୍ଟରେ ସେ ମନ୍ଦିରଟାକୁ ମଧ୍ୟ ତିଆରି କଲା। ବୈଷ୍ଣୋଦେବୀଙ୍କ ପାଖକୁ ହାରାହାରି 12 ଥର ସେ ଯାଇଥିବ, ସବୁ ଜାଗାକୁ ସେ ଯାଇଛି ଏବଂ ଯିଏ ଯେତେବେଳେ କହିଛନ୍ତି ତାଙ୍କୁ ମଧ୍ୟ ନେଇକିରି ଯାଇଛି। ଯେଉଁମାନଙ୍କୁ ବାହାରକୁ ଗଲେ, ଯେଉଁମାନେ ଆସନ୍ତି ଚିହ୍ନା ପରିଚୟ ଲୋକ, ସେ ପୁରୀରେ ଆସିଲେ ସେମାନଙ୍କର ଦର୍ଶନ କରାଇବା ବ୍ୟବସ୍ଥା, ସେମାନଙ୍କୁ ରଖିବାର ବ୍ୟବସ୍ଥା, ଇଏ ସବୁ ସିଏ କରେ। ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ଗୋଟେ ଅତି ଆଗଭର ହେଇକିରି ଆସିଥିଲା। ଏବଂ ଏଇ ଜଗନ୍ନାଥ ମନ୍ଦିରରେ ସଦାବେଳେ ରହିବା ଦ୍ୱାରା ସେବାୟତମାନଙ୍କ ସହିତ ତାର ମଧ୍ୟ ଗୋଟେ ଅତି ଆନ୍ତରିକତା ରହିଥିଲା। ବଡ଼ ଦୁଃଖର କଥା, ଅକ୍ଟୋବର ମାସ 10 ତାରିଖ 2025 ମସିହାରେ ସିଏ ଇହଧାମ ତ୍ୟାଗ କରି ଆମକୁ ଛାଡ଼ି ଚାଲିଗଲା। ସିଏ 1954 ମସିହାରେ ଜନ୍ମ ହୋଇଥିଲା, 25 ମସିହାରେ ଚାଲିଗଲା। ସବୁଠୁ ଦୁଃଖର ବିଷୟ ହେଇଛି ସେ ଚାଲିଗଲା, ତାର ସ୍ତ୍ରୀ ଯିଏକି ଶିକ୍ଷୟିତ୍ରୀ ଥିଲେ, ସିଏ ଚାକିରିରୁ ଅବସର ନେଲା ପରେ ଘରେ ଅଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଭଲ ନାହିଁ, ତାଙ୍କର ଆଣ୍ଠୁଟି ଅପରେସନ୍ ହେଇଛି। ସିଏ ଅତି ଦୁଃଖିତ, ଦୁଃଖ ଅତି କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ତାଙ୍କର ସାନ ଭାଇ ଦେବୁଲି, ତାକୁ ତ ବଡ଼ କଷ୍ଟ। ତାର 2ଟି ଝିଅ ଚାଲିଗଲା, 2ଟି ଝିଅ ଚାଲିଗଲେ, ସିଏ ବଡ଼ ମର୍ମାହତ। ଏବେ ସେମାନଙ୍କ ପାଇଁ, ତା ଭାଇ ଦେବୁଲି ପାଇଁ ଏବଂ ତାଙ୍କର ଯେଉଁ ସ୍ତ୍ରୀ କବିତା ପାଇଁ ସେ ଗୋଟେ ବଡ଼ ଦମ୍ଭ ହେଇକିରି ଥିଲା। କିନ୍ତୁ ସେ ଚାଲିଗଲା ପରେ 2 ଜଣ ଯାକ ମର୍ମାହତ ହେଇଗଲେ। 2 ଜଣଙ୍କର ମାନେ ଗାର୍ଡ଼ିଆନ୍ ଶୂନ୍ୟ ହେଇଗଲେ, ତାର ସ୍ତ୍ରୀ ଏବଂ ତାର ଭାଇଟି। ତାର 3ଟି ଭଉଣୀ ଥିଲେ। ବଡ଼ ଭଉଣୀ ବୁଢ଼ୀ ଅପା, ସେ ମିଶ୍ର ସାହିରେ ଆନନ୍ଦ ଭାଇଙ୍କୁ ବିବାହ କରିଥିଲେ। ଦ୍ୱିତୀୟ ଭଉଣୀ କୁନି ଅପା, ସିଏ ଶିକ୍ଷକ ପ୍ରଫୁଲ୍ଲ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ତୃତୀୟ ଭଉଣୀ ଟିକପା, ସିଏ ଗିଲିନା, ଯାହାକୁ ସେ କାଳୀଚରଣ ପଟ୍ଟନାୟକ କହନ୍ତି, ସେ ଟାଙ୍ଗିରେ ତାଙ୍କ ଘର, ତାଙ୍କୁ ବିବାହ କରିଥିଲେ। ବଡ଼ ଖାନଦାନୀ ପରିବାର, ପଟ୍ଟନାୟକ ପରିବାର। ଆଉ ସିଏ ଚାହିଁଥିଲେ ବହୁତ କିଛି ଇଣ୍ଡଷ୍ଟ୍ରି ଯେଉଁ ରାସ୍ତାରେ ଯାଇଥିଲା, ବହୁତ କିଛି ରୋଜଗାର କରିଥାନ୍ତା, ବହୁତ ବାଟକୁ ଯାଇଥାନ୍ତା। କିନ୍ତୁ ସେ ଯେଉଁ ଧର୍ମ ରାସ୍ତାରେ ଚାଲିଗଲା, ମନ୍ଦିର ତିଆରି କଲା ଏବଂ ମନ୍ଦିର କେବଳ ତିଆରି କଲେ ହେବନି। ଆଜିକାଲି କ'ଣ ମନ୍ଦିର ତିଆରି କରିବା ଗୋଟେ ବ୍ୟବସାୟ ହେଇଛି। ମନ୍ଦିରକୁ ଦେଖିକିରି ଲୋକ ଟଙ୍କା ଅର୍ଜନ କରୁଛନ୍ତି, କିନ୍ତୁ ସେ ଓଲଟା, ସିଏ ଲୋକଙ୍କ ପାଇଁ ମନ୍ଦିର ଦେଖିକିରି ତାଙ୍କୁ ଭୋଜନ ଦେଉଥିଲା ମାଗଣାରେ, ତାଙ୍କୁ ଖାଇବାକୁ ଦେଉଥିଲା। ଯେଉଁଟା ପଇସା ରୋଜଗାର କରିବା କଥା ତା ନ କରିକିରି ନିଜ ପକେଟରୁ ପଇସା ବାହାର କରିକିରି ଭକ୍ତମାନଙ୍କୁ ପ୍ରସାଦ ବାଣ୍ଟୁଥିଲା। ଅନେକ ବହୁତ ପୂଜା କରିବା, ପୂଜାରୀକି ଦେବା, ଦକ୍ଷିଣା ଦେବା, ସବୁ ସମୟରେ ଭୋଗରାଗ କରିବା ବହୁତ କଷ୍ଟ। କିନ୍ତୁ ସିଏ ତାର ହାତରୁ ଯେଉଁ ପଇସା ସଞ୍ଚୟ ପଇସା ଥିଲା, କିଛି ମଧ୍ୟ ଜମି, ସେ ଗୋଲବାଇରେ ତାଙ୍କର ଜମି ଥିଲା, ଜମି ବିକ୍ରି କରି କିଛି ପଇସା ଆଣିକିରି ସେ ମନ୍ଦିର ଚଳାଉଥିଲା। ଏତେ ନିଷ୍ଠାର ସହିତ କରୁଥିଲା, ଏତେ ଧର୍ମ ରାସ୍ତାରେ ଥିଲା। ଏଭଳିଆ ଲୋକ ମିଳିବା ବଡ଼ କଷ୍ଟ। ପରିବାରରେ ସମସ୍ତେ ତା ଉପରେ ନିର୍ଭର କରୁଥିଲେ, ସମସ୍ତେ ତା ଉପରେ ଅତି ଖୁସି ଥିଲେ। କିନ୍ତୁ କ'ଣ ଦୈବର କି ବିଡ଼ମ୍ବନା, ସିଏ ସମସ୍ତଙ୍କୁ ଛାଡ଼ିକିରି 10 ତାରିଖ ଦିନ, ଅକ୍ଟୋବର 10 ତାରିଖ ଗଲା 10 ତାରିଖ ଦିନ ଇଏ ଇହଧାମ ତ୍ୟାଗ କଲା। ସ୍ୱର୍ଗଦ୍ୱାରରେ ତାର ଅନ୍ତିମ ସଂସ୍କାର ହେଲା। ଆଉ ସମସ୍ତଙ୍କୁ ସେ ଛାଡ଼ିକି ଚାଲିଗଲା। ଯେଉଁମାନେ ତାକୁ ଜାଣିଛନ୍ତି, ଯେଉଁମାନେ ତା ଅନ୍ତର ବୁଝିଛନ୍ତି, ସେମାନେ ନିଶ୍ଚିତ ଦୁଇ ପଦ ତା ବିଷୟରେ କହିବେ ଏବଂ ଦୁଃଖ ପ୍ରକାଶ କରିବେ। ସେ ମୋର ଗୋଟେ ଅନ୍ତରଙ୍ଗ ବନ୍ଧୁ ଥିଲା, ବାଲ୍ୟ ବନ୍ଧୁ। ମ୍ୟୁନିସିପାଲ ହାଇସ୍କୁଲରେ ପଢ଼ିଲା ବେଳୁ ସେ ମୋର ସାଙ୍ଗ ଥିଲା। ଆଉ ଯେତେବେଳେ ମୁଁ ପୁରୀ ଯାଏ ସେତେବେଳେ ତେ ଘରେ ଟିକେ ଆସେ। ଆମେ ଦୁଃଖ ସୁଖ ବିଭିନ୍ନ ପ୍ରକାର କଥାବାର୍ତ୍ତା ହଉ। ତା ମନ୍ଦିରକୁ ମଧ୍ୟ ମୁଁ ଯାଇଛି, ମନ୍ଦିରରେ ଦର୍ଶନ କରିଛି। ତା ଘରକୁ ମୁଁ ଯାଇଛି, ତା ଘର ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ। ଆଉ ଏଇ ମୁହୂର୍ତ୍ତରେ ସେ ଛାଡ଼ିକି ଚାଲିଗଲା। ମୁଁ କେବଳ ପ୍ରଭୁ ଜଗନ୍ନାଥଙ୍କୁ ଜଣେଇବି ତାର ଆତ୍ମାର ସଦ୍ଗତି ହଉ, ସିଏ ସ୍ୱର୍ଗ ଲାଭ କରୁ। ଏତେ ଧର୍ମ କର୍ମ କରିଛି, ଏତେ ଉତ୍ତମ ଆତ୍ମା ତାର ଥିଲା। ସେ ସକାଶେ ଯେ ବୈକୁଣ୍ଠ ପ୍ରାପ୍ତି ହଉ। କାର୍ତ୍ତିକ ମାସରେ, ମହାକାର୍ତ୍ତିକ ମାସରେ ତାର ଯେଉଁ ମୃତ୍ୟୁ ହେଇଛି, ଇଏ ଗୋଟେ ଛୋଟିଆ କଥା ନୁହଁ, ଗୋଟେ ବଡ଼ କଥା। ଏବଂ ସେଇ ବୈକୁଣ୍ଠ ମାସ ବୋଲି କୁହନ୍ତି କାର୍ତ୍ତିକ ମାସ, ନିଶ୍ଚିନ୍ତ ତାପରେ ବୈକୁଣ୍ଠ ପ୍ରାପ୍ତି ହେବ। ଏବଂ ଆଉ ଗୋଟେ ଅନୁରୋଧ କରିବି, ହେବ ପ୍ରଭୁ, ତାର ସାନ ଭାଇ ଦେବୁଲି ଆଉ ତା ସ୍ତ୍ରୀ କବିତା, ଏ ଦୁଇ ଜଣଙ୍କୁ ସାହା ହୁଅ, ତାଙ୍କୁ ଭରସା ହୁଅ। ସେ ଦୁଇ ଜଣଙ୍କୁ ସେ ଛାଡ଼ିକିରି ଚାଲିଗଲା। ଯେଉଁମାନଙ୍କ ପାଇଁ ଗୋଟେ ସେ ଗୋଟେ ପାଚିରି ହେଇକିରି ଥିଲା, ସେମାନଙ୍କୁ କେମିତି ପ୍ରଭୁ ଶ୍ରଦ୍ଧେୟ ହୁଅ, ସେମାନଙ୍କର କେମିତିକା ବାକିତକ ଜୀବନ ସେ କେମିତି ଖୁସିରେ କଟାନ୍ତୁ, ଏତିକି ହେଉଛି ମୋର ନିବେଦନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।